କ୍ୟାମେରା ଧରି ଫ୍ୟାନ୍ସଙ୍କ ସହ ପ୍ରାଙ୍କ କଲେ ସୂର୍ଯ୍ୟ କୁମାର ଯାଦବ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବଙ୍କୁ ଏକ ନୂଆ ରୂପରେ ଦେଖିବାକୁ ମିଳିଛି। ପଡ଼ିଆରେ 360 ବ୍ୟାଟିଂ କରି ଦର୍ଶକଙ୍କୁ ମନୋରଞ୍ଜନ କରୁଥିବା ସୂର୍ଯ୍ୟ ତାଙ୍କ ଫ୍ୟାନ୍ସମାନଙ୍କ ସହ ପ୍ରାଙ୍କ କରୁଥିବାର ଦେଖିବାକୁ ମିଳିଛି। ମୁମ୍ବାଇର ମରିନ୍ ଡ୍ରାଇଭ୍ରେ ବସିଥିବା ଲୋକମାନଙ୍କୁ କ୍ରିକେଟ୍ ବିଷୟରେ ପ୍ରଶ୍ନ ପଚାରିବା ପାଇଁ କ୍ୟାମେରା ଧରି ବାହାରି ଯାଇଥିଲେ ସୂର୍ଯ୍ୟ। ସୋସିଆଲ ମିଡିଆରେ ଏହାର ଭିଡ଼ିଓ ଭାରତୀୟ କ୍ରିକେଟ୍ ଦଳର ଅଫିସିଆଲ ଆକାଉଣ୍ଟରେ ପୋଷ୍ଟ ହୋଇଛି। କ୍ରିକେଟ୍ ଫ୍ୟାନ୍ସଙ୍କ ସହ ପ୍ରାଙ୍କ କରିବାକୁ ଫୁଲ୍ ସାର୍ଟ, ମୁଣ୍ଡରେ କ୍ୟାପ୍ ଏବଂ ମୁହଁରେ ମାସ୍କ ପିନ୍ଧି ଏବଂ ହାତରେ କ୍ୟାମେରା ଧରି ମରିନ୍ ଡ୍ରାଇଭ୍କୁ ବାହାରି ଯାଇଥିଲେ ସୂର୍ଯ୍ୟ। ସମୁଦ୍ର କୂଳରେ ବସିଥିବା ଲୋକଙ୍କୁ କ୍ରିକେଟ୍ ସମ୍ବନ୍ଧିତ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଲୋକାଲ୍ ଖେଳାଳି ହୋଇଥିବାରୁ ମୁମ୍ବାଇ ଖେଳାଳିଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ସବୁଠାରୁ ମଜାର କଥା ହେଉଛି କି ନିଜ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଏବଂ ଏତେ ସମୟ କଥା ହେଲା ପରେ ମଧ୍ୟ କେହି ସୂର୍ଯ୍ୟ କୁମାରଙ୍କୁ ଚିହ୍ନି ପାରିନଥିଲେ। ପରେ ନିଜ ପରିଚୟ ଦେଇ ଫ୍ୟାନ୍ସଙ୍କ ସହ ଫଟୋ ଉଠାଇଥିଲେ। ସୂର୍ଯ୍ୟଙ୍କ ଏହି ମଜାଳିଆ ରୂପ ଦେଖି ସମସ୍ତେ ବେଶ୍ ଖୁସି ହୋଇଥିଲେ ଏବଂ ଏହି ଭିଡ଼ିଓକୁ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି।